ଓଡ଼ିଶାର ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ପଦ୍ମଶ୍ରୀ ଡି ପ୍ରକାଶ ରାୟ ଓଡ଼ିଶାର ଗୌରବ ଥିଲେ ଏବଂ ଲମ୍ବା ସମୟ ଧରି ନିଜ ବେଉସାରୁ ପଇସା ବଞ୍ଚାଇ ସମାଜସେବା କରିବାର ଅନନ୍ୟ ସଫଳ ଉଦାହରଣ ତିଆରି କରିଥିଲେ। ଏଥିପାଇଁ ଶନିବାର ସ୍ୱର୍ଗତ ରାୟଙ୍କ କଟକସ୍ଥିତ ବାସଭବନରେ ତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ସେ ସ୍ୱର୍ଗତ ରାଓଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଏକାନ୍ତ ନିଷ୍ଠା ଓ ପରିଶ୍ରମ ବଳରେ ସ୍ୱର୍ଗତ ରାଓ ସମାଜର ଅସହାୟ ବର୍ଗର ଲୋକଙ୍କୁ ସାହାଯ୍ୟ କରିବା ସହ ନିଜ ପ୍ରଚେଷ୍ଟାରେ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷାଦାନ କରାଉଥିଲେ। ଆମ ଓଡ଼ିଶାର ଗୌରବ ଥିଲେ, ଲମ୍ବା ସମୟ ଧରିକି ନିଜ ବେଉସାରୁ କିଛି ପଇସା ବଞ୍ଚେଇକି ସମାଜ ସେବା କ'ଣ କରାଯାଇପାରେ, କେମିତି କରାଯାଇପାରେ ତାର ଗୋଟିଏ ଉଦାହରଣ ସ୍ୱର୍ଗୀୟ ପ୍ରକାଶ ରାଓ ଥିଲେ। ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଲୋଚନକୁ ଆଣିଥିଲେ। ଯେତେବେଳେ କିଛି ବର୍ଷ ପୂର୍ବେ କଟକ ଆସିଥିଲେ, ମୁଁ ବି ଜାଣିନଥିଲି ପ୍ରକାଶ ରାଓ ମହାଶୟ କିଏ। ପ୍ରଧାନମନ୍ତ୍ରୀ ତାଙ୍କୁ ଭେଟିଲେ, ତାଙ୍କ କାମକୁ ପ୍ରଶଂସା କଲେ, ତାଙ୍କ ଦ୍ୱାରା ଉପକୃତ ହୋଇଥିବା ପିଲାମାନଙ୍କ ସାଙ୍ଗରେ ମିଶିକି ପ୍ରକାଶ ରାଓଙ୍କୁ ଉପଯୁକ୍ତ ସମ୍ମାନ ଦେଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଭାରତର ସର୍ବୋଚ୍ଚ ସମ୍ମାନ ପଦ୍ମ ପୁରସ୍କାର ଦିଆଯାଇଥିଲା, ପଦ୍ମରେ ସମ୍ମାନିତ କରାଯାଇଥିଲା। ପ୍ରକାଶ ରାଓ ଆମ ସମସ୍ତଙ୍କ ପାଇଁ ପ୍ରେରଣା, ଗୋଟିଏ ଉଦାହରଣ, ବଡ଼ ଲମ୍ବା ଲାଇନ୍ ସେ ଟାଣିକି ଯାଇଛନ୍ତି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଶ୍ରୀ ପ୍ରକାଶ ରାଓଙ୍କୁ, ସ୍ୱର୍ଗୀୟ ପ୍ରକାଶ ରାଓଙ୍କୁ ତାଙ୍କ ପାଖକୁ ନେଇଯାଆନ୍ତୁ। ଆଉ ପ୍ରକାଶ ରାଓଙ୍କର ଯେଉଁ ପ୍ରେରଣା ଥିଲା, ଆମ ସମସ୍ତଙ୍କୁ ଲମ୍ବା ସମୟ ପର୍ଯ୍ୟନ୍ତ ପ୍ରେରିତ କରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱର୍ଗତ ରାଓଙ୍କ ସାମାଜିକ କାର୍ଯ୍ୟ ବିଷୟରେ ଅବଗତ ଥିଲେ ଓ 2018ରେ ତାଙ୍କ କଟକ ଗସ୍ତ ସମୟରେ ବିଶେଷ ଭାବରେ ପ୍ରକାଶ ବାବୁଙ୍କୁ ଆମନ୍ତ୍ରିତ କରି ତାଙ୍କ ସହ ଆଲୋଚନା କରିଥିଲେ। ତାଙ୍କ କାମକୁ ପ୍ରଶଂସା କରିବା ସହ ପ୍ରଧାନମନ୍ତ୍ରୀ ପ୍ରକାଶ ରାଓଙ୍କୁ ଭାରତର ସର୍ବୋଚ୍ଚ ସମ୍ମାନ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। ସ୍ୱର୍ଗତ ରାଓ ସଦାସର୍ବଦା ଓଡ଼ିଆଙ୍କ ପାଇଁ ପ୍ରେରଣା ହୋଇ ରହିବେ। ସମାଜରେ ଯୁବପିଢ଼ିମାନେ ରାତାରାତି ବଡ଼ ଲୋକ ହେବାର ସ୍ୱପ୍ନ ଦେଖନ୍ତୁ ନାହିଁ, ବରଂ କଠିନ ପରିଶ୍ରମ ଓ ଅଧବ୍ୟବସାୟ ବଳରେ ନିଜେ ବଡ଼ ହେବା ସହ ସମାଜରେ ଉଦାହରଣ ହେବାକୁ ସ୍ୱର୍ଗତ ରାଓ ପରାମର୍ଶ ଦେଉଥିଲେ। ତାଙ୍କର ଏହି ମହାନ ଚିନ୍ତାଧାରା ଆମ ସମସ୍ତଙ୍କ ପାଇଁ ସର୍ବଦା ସ୍ମରଣୀୟ ହୋଇ ରହିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।